ପ୍ରଥମେ କୁନି ଝିଅର ଭିଡ଼ିଓଟିକୁ ଟିକେ ଦେଖନ୍ତୁ ଆଉ ପରବର୍ତ୍ତୀ ସମୟରେ ମୋର କିଛି ମୋ ନିଜସ୍ୱ ମତ କିଛି ମୁଁ ଦେବି, ସେଟାକୁ ବି ଟିକେ ଧ୍ୟାନ ଦେଇକି ଶୁଣିବେ। 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନ ଓ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ନିଶ୍ଚିତାନନ୍ଦ କଟକରୁ ନମସ୍କାର କରୁଛି। ସାର୍, ମୁଁ ଜାଣିନି କି ମୋ ଭିଡ଼ିଓ ମେସେଜ ଆପଣଙ୍କ ପାଖକୁ ପହଞ୍ଚିଛି ନା ନାହିଁ। ଏଇଟା ଆପଣ ଜାଣିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜାଣିଛନ୍ତି। ଆପଣଙ୍କୁ ଦୁଃଖ ଜଣେଇ ମଧ୍ୟ ହେଲେ ଏଯାଏ ନା ମୋ ଦୁଃଖ କଷ୍ଟ ଦୂର ହେଲା, ନା ମୋ ପରିବାର ଶାନ୍ତିରେ ବସି ପାରୁଛନ୍ତି। ଓଡ଼ିଶା ପୋଲିସକୁ ମୋର ଗୋଟିଏ ପ୍ରଶ୍ନ, କ'ଣ ଗରିବ ବନିବା ଭୁଲ, ନା ଗରିବମାନଙ୍କ ପାଇଁ କୌଣସି ନ୍ୟାୟ ନାହିଁ? ତାହେଲେ ଓଡ଼ିଶା ପୋଲିସ ଚୁପ୍ ବସିଛନ୍ତି କାହିଁକି? ମୋ ମାମାଙ୍କ ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ପୁରୀ ଏସ୍ପି ସାର୍ଙ୍କୁ ମୋର ବିନମ୍ର ଅନୁରୋଧ ସାର୍, ଦୟାକରି ମହିଳା କମିଶନର ପଠାଯାଇଥିବା ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ତଦନ୍ତ କରି ନେଇନାହାନ୍ତି କ'ଣ ପାଇଁ? ଯାହାର ପରିଣାମ ସ୍ୱରୂପ ସେଇ ଯେଉଁ ଜବରଦଖଲକାରୀମାନେ ମୋ ବାପା ମାଆଙ୍କୁ ମାରିବା ପାଇଁ ଗାଁର ବାଉରୀମାନଙ୍କୁ ସୁପାରି ଦେଇଛନ୍ତି, ଯାହାର ପ୍ରମାଣ ଆମ ପାଖରେ ଅଛି। ନା ଆମ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘର ଅଛି, ନା ଦିନକୁ ଦୁଇ ମୁଠା ଖାଇବା ପାଇଁ ଦାନା ଅଛି। ମୋ ସହିତ ମୋ ବାପା ମା ଦୁଇ ଜଣ ଯାକ ରୋଗାଗ୍ରସ୍ତ। ନା ମୋ ଚିକିତ୍ସା ପାଇଁ ଆମ ପାଖରେ ବିଏସ୍କେୱାଇ କାର୍ଡ଼ ଅଛି, ନା ହେଲ୍ଥ କାର୍ଡ଼ ଅଛି। ଥରେ ଚିନ୍ତା କରନ୍ତୁ ସାର୍, ଯଦି ମୋର କି ମୋ ପରିବାରର କିଛି ହେଇଯାଏ, ତାହେଲେ ତା ପାଇଁ ଦାୟୀ କିଏ ରହିବ? ଶୁଣିଲେ କୁନି ଝିଅର କୋହଭରା କଣ୍ଠରୁ ତାର ଯେଉଁ ବେଦନା, ତାର ଯେଉଁ ଯାତନା, ତାର ଯେଉଁ ଦରଦ, ସେ ସବୁ କେମିତି ପରିପ୍ରକାଶ କରୁଛି ସିଏ। ପ୍ରକୃତରେ ଆମ ଓଡ଼ିଶାରେ କ'ଣ ଶାସନ ଠିକ୍ ଭାବରେ ଚାଲିଛି, ନା ଶାସନର କିଛି ଢିଲାମି ଅଛି? ଆଉ ଯଦି ଶାସନ ସବୁ ଠିକ୍ ଠାକ୍ ଚାଲିଛି, ତାହେଲେ ଏଇ ଯେଉଁ କୁନି ଝିଅଟିର ଯେଉଁ କୋହଭରା କଣ୍ଠରୁ ଯାହା ବି ସବୁ ସେ କହିଲା, ଏସବୁ କାହିଁକି କହୁଛି? ଇଏ ତ କୌଣସି ପଲିଟିକ୍ସିଆନର ଛୁଆ ନୁହେଁ ନା, ଇଏ ହେଉଛି ଗୋଟେ ଗରିବ ପରିବାରର ଛୁଆ। ଆଉ ଆ ଭିତରେ ବହୁତ ଭଲ ପ୍ରତିଭା ଅଛି ଏ କୁନି ଭଉଣୀଟିର, ନହେଲେ ଏମିତି ସମସ୍ତେ କହିପାରିବେନି। ଏ କୁନି ଭଉଣୀଟିର କହିବାର ଶୈଳୀ ବହୁତ ବଢ଼ିଆ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଯେହେତୁ ମୁଁ ଗୋଟେ ଗରିବ ପରିବାରର ଛୁଆ, ମୋତେ ଏଇଭଳି କିଛି ସିଚୁଏସନ୍ ଦେଖିଲେ ନା ମୋ ସାମ୍ନାକୁ ଯଦି ଆସୁଛି, ମୁଁ ସହିପାରେନି। ଆଉ ମୁଁ ଭାବିଲି ଯେ ଆ ଭିଡ଼ିଓଟିକୁ ମୁଁ ପକାଇବି, ହୁଏତ ମୋ ମାଧ୍ୟମରେ କିଛି ଆକୁ ସହଯୋଗ ମିଳିପାରେ। ଅଧିକ ମାତ୍ରାରେ ଭାଇରାଲ୍ ହେଲେ କାଳେ ସରକାରଙ୍କର ଦୃଷ୍ଟିଗୋଚର ହେବ, ସେଥିପାଇଁ ମୁଁ ଏ ଭିଡ଼ିଓଟି କଲି। ଯଦି ଭଲ ଲାଗୁଛି, ନିଶ୍ଚୟ ସେୟାର କରିବେ। ଏ ଯେଉଁ କୁନି ଝିଅଟି ଯାହା ବି ସବୁ କହୁଛି ନା, ଏଇଟା ଅକ୍ଷର ଅକ୍ଷର ସତ। ଆଉ ଏମିତି ହଜାର ହଜାର ଲକ୍ଷ ଲକ୍ଷ ପରିବାରଙ୍କ ସହିତ ଏମିତି ଘଟୁଛି। ପ୍ରକୃତରେ ଏଠି ଗରିବ ମାଇପ ସମସ୍ତଙ୍କର ଯେଉଁ ଶାଳୀ ଆଉ ଗୋଟେ ସମସ୍ତଙ୍କ ଟାପରା ବୋଲି ଗୋଟେ ଉକ୍ତି ନାହିଁ, ଏଇଟା ହିଁ ଆମ ଓଡ଼ିଶାରେ ଏବେ ରାଜ୍ୟ ସରକାରଙ୍କ ମାଧ୍ୟମରେ ଏମିତି କରାଯାଉଛି। ଆଉ ଯେମିତି କଥାରେ ଅଛି, ବଡ଼ ଲୋକ ସ୍ୱର୍ଗକୁ ସେଢ଼ି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସେଭଳି ଗୋଟେ ଗରିବ ହେବା ମାନେ ପାପ। କୁନି ଝିଅ, ପାପ, ସତରେ ପାପ। ଗରିବ ମାନେ ତୁମେ ସବୁବେଳେ ନର୍ମାଲ ରହିବ, ମୁଣ୍ଡ ତଳକୁ କରିକି ରହିବ। ଏଠି ଆମ ସମ୍ବିଧାନ ସିନା ଆମକୁ ଦେଇଦେଇଛି, ହଁ, ସବୁକିଛି ସମାନ ଭାବରେ ଚାଲିବ, କିନ୍ତୁ ସମବିଧାନ, ସମ୍ବିଧାନର ଅର୍ଥ ହେଲା ସମବିଧାନ, ସମସ୍ତଙ୍କ ପାଇଁ ସମାନ ମାପକାଠି, ସମସ୍ତଙ୍କ ପାଇଁ ସମାନ ବିଧାନ, କିନ୍ତୁ ସେଟା କାର୍ଯ୍ୟକାରୀ କରାହେଉନି। ସମ୍ବିଧାନକୁ ପୁରା ମାନେ ମୋଡ଼ି ମକଚିକି ପକେଟରେ ପୁରେଇକି ବୁଲୁଛନ୍ତି ରାଜନେତାମାନେ। ନହେଲେ ଏମିତି ଅନ୍ୟାୟ ହୁଅନ୍ତାନି, ଅତ୍ୟାଚାର ହୁଅନ୍ତାନି ଗରିବଙ୍କ ଉପରେ। ଏଟା ସବୁ ସରକାରରେ ଏମିତି ହେଉଛି, କେଉଁ ସରକାରର ଅଧିକ, କେଉଁ ସରକାରରେ କମ୍, କିନ୍ତୁ ଆମ ଓଡ଼ିଶା ସରକାରରେ ଟିକେ ଅଧିକ ହେଉଛି। ନହେଲେ ତାଙ୍କ ରାଜ୍ୟର, ମାନେ ଆମ ରାଜ୍ୟ ସରକାର ଶାସନର ଯେଉଁମାନେ ବି ଅଛନ୍ତି, ଜଣେ ଆଦିବାସୀ ମାନେ ନିମ୍ନ ଜାତିର ଜଣେ ସରପଞ୍ଚକୁ କେମିତି ନିର୍ଯାତିତ କରାଯାଉଛି, ଦେଖନ୍ତୁ ଭିଡ଼ିଓ। ମୋତେ ଲୋକ ପ୍ରତିନିଧି କରିଥିଲେ, ମୁଁ ଯଦି ତାଙ୍କର କୌଣସି କାମରେ ସାହାଯ୍ୟ କରିପାରୁନାହିଁ, ଏ ଜୀବନ ରଖି ଲାଭ କ'ଣ? ଯଦି ମୋର ଆଜି କିଛି ହେଇଯାଏ, ମୁଁ ତାଙ୍କୁ ଦାୟୀ କରିବି। କୌଣସି କାମ ତ କରେଇ ଦଉନାହାନ୍ତି ମୋ ପଞ୍ଚାୟତର। ଲୋକ ପ୍ରତିନିଧି କରିଥିଲେ କ'ଣ ପାଇଁ ମୋତେ ସେମାନେ? ଦଳିତ ଇଏ ପାବାର ଅଛି, ସେମାନେ ମୋ ଦୁଃଖ ବୁଝୁନାହାନ୍ତି। ମୁଁ ଯେହେତୁ ଗୋଟେ ମହିଳା ସରପଞ୍ଚ, ଯୋଉ ଦଳିତ ମହିଳା ସରପଞ୍ଚ, ସେଥିପାଇଁ ଘୃଣା ନ କରୁଥିଲେ ସେମାନେ ମୋତେ 3 ଦିନ ହେଲା ଏଠି ପକାଇକି ରଖିଥାନ୍ତେ? କିଛି ବି ହେଲେ ସେମାନେ ଦାୟୀ ହେବେ।